ପରିଚୟ ଦେବେ। ଅଜୟ କୁମାର ମହାନ୍ତି, ସରକାରୀ ଓକିଲ, କେନ୍ଦ୍ରାପଡ଼ା। ଆଜ୍ଞା, ଆମେ ଖବର ପାଇଲୁ ଆପଣ କିଛି ଦିନ ପୂର୍ବରୁ ବ୍ଲକ ଅଫିସକୁ ଯାଇଥିଲେ ଏବଂ ଫିସାରୀ ଅଫିସକୁ ମଧ୍ୟ ଯାଇଥିଲେ ଗୋଟେ ମାଛ ଚାଷ ସମ୍ବନ୍ଧୀୟ। ଆପଣଙ୍କୁ ଜଣେ ମହିଳା ଟେକ୍ନିସିଆନ୍ 20,000 ଟଙ୍କା ଲାଞ୍ଚ ମାଗିଲେ, ନଦେଲେ ଆପଣ କାମ ହେବନି। କ'ଣ କହିବେ ସେ ବିଷୟରେ? ହଁ, ମୁଁ ଗୋଟେ ଜଣେ ମାଛ ଚାଷୀ ମଧ୍ୟ। ମୋର 5 ଏକର ମାଛ ଚାଷ ହେଉଛି। ଆଉ ସରକାର ଗୋଟେ ସ୍କିମ୍ ବାହାରିଥିଲା, ମାନେ ଚାଷ କରୁଛନ୍ତି ତାଙ୍କୁ କିଛି ସହାୟତା ଦେବା ପାଇଁ। ଆଉ ଗୋଟେ ପ୍ରୋଜେକ୍ଟ ସ୍କିମ୍ ବାହାରିଥିଲା, ମତ୍ସ୍ୟ ଚାଷ ପୋଖରୀ ଯୋଜନା କମ୍ପୋନେଣ୍ଟ 2। ତା ଦେହରେ ଯାହା ଚାଷ ହେବ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ବାହାରିଥିଲା। ମୁଁ ସେ ବିଷୟରେ ଯାଇଥିଲି ଏବଂ ମଧ୍ୟ ଆବେଦନ କରିଥିଲି। ମୋ ଦରଖାସ୍ତ ଗ୍ରହଣୀୟ ହେଇଛି। ତା'ର ଅଫିସିଆଲି କାଗଜପତ୍ର କରିବା ପାଇଁ, ଦାନା ଭାଉଚର ହେଇକି ଆଣିବା ପାଇଁ, ଆମର ସେଠି ଯେଉଁ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ କହିଲେ ନା ଆମେ କାଗଜପତ୍ର ସବୁ କରିଦେବୁ ଆଉ ତୁମ ଟଙ୍କା 20,000 ନେବୁ। ଆଉ ତୁମେ ଏତେ ଟଙ୍କା ପାଇବ, ତୁମେ 20,000 ଟଙ୍କା କାହିଁ ନ ଦେବ? ହଁ, ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍, ଆମେ ଦେବୁ ପଇସା? ମୁଁ ଜଣେ ମାଛ ଚାଷୀ, ମାଛ ଚାଷ କରୁଛି, ମୋର କ'ଣ ନାହିଁ ଯେ ଯାଇଥିଲେ ମୋ ପୋଖରୀକି ଦେଖିକି ଆସିଛ। ଘର ଅଛି, ଦାନା ଷ୍ଟକ୍ ଅଛି, ଚୂନ ଷ୍ଟକ୍ ଅଛି, ଡେଲି ଦାନା ବନ୍ଧା ହେଉଛି, ଦେଖିବ, ସବୁ ଦେଖିକି ଆସ। ଆମକୁ ଆଉ କ'ଣ ପଇସା ଆମେ ସେ ମ୍ୟାଡ଼ାମ୍ କୁଆଡ଼େ ସମସ୍ତଙ୍କ ଠାରୁ ପଇସା ନିଅନ୍ତି, ଚାଷୀମାନଙ୍କ ଠାରୁ। ଆମ ପାଖରୁ ଯେଉଁମାନେ ଆସି କହିପାରୁଛନ୍ତି ଯେତେବେଳେ ପଇସା କଥା, ଆଉ ସମସ୍ତେ ତ କହୁନଥିବେ ବୋଲି କ'ଣ ଏଠି? ସବୁଠୁ ବଡ଼ କଥା ହେଉଛି, ଆପଣ ଜଣେ ସରକାରୀ ଆଇନଜୀବୀ ହେଲେ ମଧ୍ୟ ଆପଣଙ୍କୁ, ଜଣେ ଆଇନଜୀବୀକୁ ମଧ୍ୟ ସେ ଲାଞ୍ଚ ମାଗୁଛନ୍ତି। କେତେ ସାହସ ତାଙ୍କର ସେ, ଏବଂ ସେ କ'ଣ କହିବେ ସେ ବିଷୟରେ? କରିବା ବର୍ତ୍ତମାନ ସମାଜ କଳୁଷିତ ତ ହେଇଯାଇଛି। ଏଇଭଳି ଭାବରେ ଅଫିସର ମାନେ ଦୁର୍ନୀତି କରୁଛନ୍ତି ଆଉ ସାଧାରଣ ଲୋକମାନେ ଶିକାର ହେଉଛନ୍ତି। ଆମକୁ ବି, ଆମ ଭଳି ଲୋକ ବି ସେମାନେ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ନା। ତାଙ୍କର ମଧ୍ୟ ଦୀର୍ଘ 3 ଥର ଟ୍ରାନ୍ସଫର ହେଲାଣି, ବଦଳି ହେଲାଣି, କିନ୍ତୁ ଷ୍ଟେସନ୍ ଛାଡ଼ୁନାହାନ୍ତି। କାହା ବାହୁ ଛାୟା ତଳେ ସେ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି? ତାଙ୍କର ଅଫିସର ମାନେ ତାଙ୍କୁ ରଖିଥିବେ। ଏମାନେ ତ ଅଫିସର ମାନଙ୍କ ଦୟାରେ ରହିବେ ନା, ଅଫିସରଙ୍କୁ ନେଇକି ସେମାନେ ଚାଲନ୍ତି ନା। ତାଙ୍କ ଅଫିସର ମାନେ ତାଙ୍କୁ ସାହସ ଦେଉଥିବେ, ନହେଲେ ଏଭଳି ଦୁର୍ନୀତି ସେମାନେ କେମିତି କରନ୍ତେ? ସେ ଯେଉଁ ମ୍ୟାଡ଼ାମ୍ ଜଣକ, ତାଙ୍କ ନାଁ କ'ଣ ଜାଣିଛନ୍ତି କି? ଗାୟତ୍ରୀ ବୋଲି କୁହନ୍ତି, କିନ୍ତୁ ଆଉ କ'ଣ ତାଙ୍କ ଟାଇଟଲ୍ କ'ଣ ଭଲ ମନ୍ଦ ମୁଁ କହିପାରିବିନି। ଗାୟତ୍ରୀ ବୋଲି ଖାଲି ଡାକୁନାଟା ଜାଣିଛି। ଆପଣ କେତେ ମାସ ପୂର୍ବରୁ ଯାଇଥିଲେ, ଏଇ ଯେଉଁ ଆପଣଙ୍କୁ ମାଗିଲେ ଟଙ୍କା? ଏ ତଥାପି 20 ଦିନ ଖଣ୍ଡେ ହେଇଯିବ। 20 ଦିନ ଖଣ୍ଡେ ତଳେ? 20 ଦିନ ତଳେ। ଆପଣ ମାଛ ଚାଷ ବି କରନ୍ତି? ହଁ, ମାଛ ଖୋଲା କଥା, ମୁଁ ମାଛ ଚାଷ କରି ଜଣେ। ଆଉ ମୋ ବ୍ଲକରେ ଆଗରୁ ଯିଏ ମ୍ୟାଡ଼ାମ୍ ଥିଲେ, ଆମର ଶିବାନୀ ମ୍ୟାଡ଼ାମ୍, ତାଙ୍କରି ପୋଷ୍ଟରେ ଜଣେ ଥିଲେ ରଶ୍ମିତା ବୋଲି ଗୋଟେ ପିଲା ଥିଲା। ସେମାନେ ସବୁ ଭଲ ଭାବରେ ମୋତେ ଜାଣନ୍ତି ବ୍ଲକରେ, କେନ୍ଦ୍ରାପଡ଼ା ବ୍ଲକରେ। ପ୍ରାୟ ମୁଁ ବହୁତ ଚାଷୀ ମଧ୍ୟ ସହଯୋଗ କରେ ବହୁତ ପ୍ରକାର। ଏବେ ବର୍ତ୍ତମାନ ଏ ଆସିଲା ପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି ବ୍ଲକରେ, ମୁଁ ଅନ୍ଦାଜ କରୁଛି ଆଉ।